ଇଏ ତମ ସାହସ ସିନା କାନ୍ଦୁଛି, ସେଇ ସବୁ କଥା ଦେଖିବାକୁ ଚାଲି ଆସ ନୁହଁ? କାନ୍ଦିବୁ କାହିଁକି? କାହିଁକି କାନ୍ଦିବୁ? ଆଜି ବା ତୋ ପୁଅ 21, ତୁ କ୍ଷୀରିପୁରରେ ଭାସୁଥିବୁ। ମୁଁ ମୋର କ୍ଷୀରିପୁରୀ ଭାସିକି ଲୁହ ଦରିଆରେ ବୁଡ଼ି ମରେ, ସେଥିରେ ତମର କିଛି ବି ଯାଏ ଆସ ନାହିଁ। କାହିଁକିନା ମୋ ସୁଖ ମୋର ଆଉ ମୋ ଦୁଃଖ ବି ହେଉଛି ମୋର। ଆଉ ଏଇଟା ଗୋଟେ କଥା ଆଲୋ, ତୋ ସୁଖ ଦୁଃଖରେ ପୁରା ମୋର ଅଧା ଭାଗ ମୋର ଅଛି। ତମର ଅଧା ଭାଗ ଅଛି? ହଁ। ତମର କେମିତି କଣ ଏଥିରେ ଅଧା ଭାଗ ଅଛି? ତୁ ବୁଝିପାରୁନୁ? ନା। ଆଲୋ, ତୁ ଯୋଉ ପୁଅକୁ ଜନ୍ମ ଦେଇଛୁ, ତୁ ତା ମା ହେଲେ ମୁଁ ବା ତା ବାପା। ଏଇ! କଣ? ହେଇଯାଅ, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ଆଉ ଥରେ ସେମିତିଆ କଥା କହିଲେ ପରିସ୍ଥିତି ମୁଁ ଭୟଙ୍କର କରିଦେବି କହୁଛି। ସବୁବେଳେ ଖାଲି ଆଙ୍ଗୁଠି ଦେଖେଇ ମତେ ବୁଝଉଛୁ ତୁ, ବୁଝିଲୁ? କଣ ଭୟଙ୍କର କରିବୁ? ଆଚ୍ଛା କହିଲୁ ଦେଖିଆ, ତୋ ପୁଅର ବାପା କିଏ? ହେ, କି ଆଶ୍ଚର୍ଯ୍ୟ କଥା ତ ମତେ ପଚାରୁଛ। ମୁଁ ବିବାହିତା, ମୋ ସ୍ୱାମୀ ଅଛନ୍ତି, ମୋ ସ୍ୱାମୀ ହେଉଛନ୍ତି ମୋ ପୁଅର ବାପା। କାହିଁ ମିଛ କହୁଛୁ? ମିଛ? ଆଉ ମିଛ ଏଥିରେ କଣ କେମିତି କହୁଛେ? ଏଇଥିପାଇଁ ଯେ ତମସାର ଜୀବନଟା କେବଳ ସମସ୍ୟା। ତମସାକୁ ମୁଁ ଯେତିକି ଜାଣିଛି, ପରିସ୍ଥିତିର ଅଡ଼ୁଆ ସୂତାରେ ଛନ୍ଦି ହେଇ ତମସା ସ୍ୱାର୍ଥପର ହେଇପାରେ, ନିଜ ଆତ୍ମସମ୍ମାନକୁ ରକ୍ଷା କରି। କଳା ଛୁଆଟା ବି ମରିଛି। ଦେବୀ ବୋଲି ଜାଣିଛୁ ନା ତୁ? ତୁ ମା ନା ରାକ୍ଷସ ବେ? ମୁଁ ତ ମରି ମରିବି, ମୋ ସାଙ୍ଗରେ ସେ କଳା ଛୁଆଟା ବି ମରିବ। କାହିଁକି ସେ ଛୁଆ ମରିବ? କଣ ଭୁଲ କରିଛି ସିଏ? ତା ପାଇଁ ସିନା ବାପର ପରିଚୟଟା ପ୍ରଶ୍ନ ଅଛି, ହେଲେ ମାର କୋଳ ପରା ସୁରକ୍ଷିତ ଅଛି। ସେ ଫାଲତୁ କଥା ସବୁ ବନ୍ଦ କରି ଯେତେ ଶୀଘ୍ର ପାରୁଛ ଚୁପଚାପ ଏଠୁ ଚାଲି ଯାଅ। ହଁ, ମୁଁ ତ ଗୋଟେ ଫାଲତୁ ଲୋକ। ଗୋଟେ ଫାଲତୁ ଲୋକର କଥା ଫାଲତୁ କଥା ହବନି ତ ଆଉ କଣ ହବ? ପଳେଇଯିବି ଏଠୁ ମୁଁ, ହେଲେ ତମ ଏଠୁ ଯିବା ପୂର୍ବରୁ ମୋ ପୁଅକୁ ଟିକେ ମତେ ଦେଖିବାକୁ ଦବନି? କଣ କହିଲ? ଟିକେ ପୁଅକୁ ଦେଖିବି। ପୁଅକୁ ଦେଖିବ? ହଁ। ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ହାତ ଯୋଡୁଛି, ହାତ ଯୋଡୁଛି ମୁଁ ତୋତେ, ମୋ ପୁଅକୁ ଥରେ ମୋ କୋଳରେ ଧରିବାକୁ ଦେ। ଆଉ ଥରେ ତମେ ତାକୁ ତମ ପୁଅ ବୋଲି କହିଲେ ମୁଁ ମାନୁଛି, ମୁଁ ତୋତେ ଶଙ୍ଖା ସିନ୍ଦୁର ଦେଇନି, କିନ୍ତୁ ଯେତେ ଯାହା ହେଲେ ବି ସେ ବା ମୋରି ରକ୍ତରୁ ସୃଷ୍ଟି। ଓହୋ, ଟିକେ ଚୁପ ହୁଅ। କଣ? ଆସିଲା ବେଳରୁ ଖାଲି ମୋ ପୁଅ, ମୋରି ରକ୍ତରୁ। ହଁ, ମୁଁ ବି କହୁଛି, ସେ ତମରି ପୁଅ, ତମରି ରକ୍ତରୁ ସେ ସୃଷ୍ଟି। ଆରେ, ଆଗରୁ କହୁନୁ? କିନ୍ତୁ ତା ବାପାର ପରିଚୟ ମୁଁ ପା ତମକୁ ଦେଇପାରିବିନି। କଣ, ମୋ ପୁଅ, ମୁଁ ତା ବାପା ନୁହଁ? ନା, ମୁଁ ଦେଇପାରିବିନି ସେ ପରିଚୟ ତମକୁ। କାହିଁକି ପରିଚୟ ଦେଇପାରିବୁନି? କେମିତି ଦେବି? ମୋ ହାତରେ ଶଙ୍ଖା ଅଛି, ମୋ ମଥାରେ ସିନ୍ଦୁର ଅଛି, ଆଉ ଏ ଶଙ୍ଖା ସିନ୍ଦୁରରେ ତମର ତ ଅଧିକାର ନାହିଁ। ଆଉ ପୁଣି କେମିତି କହୁଛ? ତାହେଲେ ତମେ କଣ ଚାହୁଁଛ? ତମକୁ ସେ ଅଧିକାର ଦେଇ ଏ ଦୁନିଆ ଆଗରେ, ଏ ସମାଜ ଆଗରେ ମୁଁ ଚରିତ୍ରହୀନ ହେଇ ବଞ୍ଚି ରୁହେ ନା, ଏଇଆ ଚାହୁଁଛ ତମେ? ମୁଁ ବା ଶଙ୍ଖା ସିନ୍ଦୁର ନେଇ ଆସିଛି। ସେ ଶଙ୍ଖା ସିନ୍ଦୁର ଉପରେ ସିନା ମୋର ଅଧିକାର ନାହିଁ, ହେଲେ ମୋ ଶଙ୍ଖା ସିନ୍ଦୁର ଉପରେ ମୋର ତ ଅଧିକାର ଅଛି। ମାନେ? ନେ, ଏ ଶଙ୍ଖା ସିନ୍ଦୁରକୁ ପିନ୍ଧି ମୋ ପୁଅକୁ ଟିକେ ମୋ କୋଳରେ ଧରିବାକୁ ଦେ। ନେ, ଆଲୋ ନଉନୁ, ଦେଖୁଛୁ କଣ ବା? ନଉନୁ, ପିନ୍ଧି। ଆରେ, ମୁଁ ପିନ୍ଧେଇଦେବି। ନାଇଁ, ଦେ ଦେ। ନାଇଁ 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 ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ ଇଏ। ଏଇ, ପଳେଇ ଯାଅ, ପଳେଇ ଯାଅ ଏଠୁ। ଆଉ ଯିବା ବେଳେ ମୁଁ ତମକୁ ଗୋଟାଏ କଥା କହିଦଉଛି, ସବୁବେଳେ ପାଇଁ ମନେ ରଖିଥିବ, ଗୋଟେ ନାରୀକୁ ଜବରଦସ୍ତ ଧର୍ଷଣ କରିଦେଇ ତାକୁ ଗର୍ଭବତୀ କରିଦେଲେ ସେ ନାରୀର ସେ ସ୍ୱାମୀ ହେଇଯାଏ ନା, କି ସେ ବାପ ଗର୍ଭରୁ ଯୋଉ ସନ୍ତାନ